ଚଳିତ ବର୍ଷ ଇଲେକ୍ସନରେ ଆଉ ଗାଁକୁ ଯାଇପାରିଲିନି, ପ୍ରବଳ କାମ ରହିଯାଇଥିଲା ତ ସେଇଥିପାଇଁ ଦେଶର ସବୁଠାରୁ ବଡ଼ ଗଣତାନ୍ତ୍ରିକ ଅଧିକାରରୁ ମୁଁ ଟିକେ ବଞ୍ଚିତ ହୋଇଗଲି। ମନରେ କିନ୍ତୁ ଭାରି ଥାଏ ଦୁଃଖ, କାରଣ ଗାଁର ଉନ୍ନତିରେ ହିଁ ତ ଆମ ରାଜ୍ୟର ଉନ୍ନତି, ରାଜ୍ୟ ଉନ୍ନତିରେ ତ ଆମ ଦେଶର ଉନ୍ନତି। ନମସ୍କାର, ମୁଁ ଆର୍ଜେ ସେନି, ସ୍ୱାଗତ ଆପଣମାନଙ୍କୁ 91.9 ସିଦ୍ଧାର୍ଥ ଏଫ୍ଏମ୍ର ଏହି ଷ୍ଟୋରି ଟାଇମ୍ ସେଗମେଣ୍ଟକୁ। ତେବେ ଯେହେତୁ କାମରେ ରହିଯାଇଥିଲି ଏବଂ ଗାଁକୁ ଇଲେକ୍ସନରେ ଯାଇପାରିନଥିଲି, ତେଣୁ ମନରେ ସେହି ଦୁଃଖ ସହିତ ଗାଁକୁ ଥରେ ବୁଲିଯିବା ପାଇଁ ଭାବିଲି। ବୁଲାବୁଲି କରିବା ପାଇଁ ଗାଁରେ ଆସି ପହଞ୍ଚି ଦେଖେ ତ ଗାଁରେ ଆମର ନୂଆ ସରପଞ୍ଚ ଭାବରେ ବିଜୟୀ ହୋଇଛନ୍ତି ଆମ ଘର ପାଖରେ ରହୁଥିବା ବିକାଶ ଭାଇ। ବିକାଶ ଭାଇଙ୍କ ସହିତ ମୋର ଏତେ ପରିଚୟ ନଥିଲା, କାରଣ ମୁଁ ପିଲାବେଳୁ ତ ହଷ୍ଟେଲରେ ରହିଲି, ତାପରେ ସେଇଠି ଚାକିରି କଲି, ଗାଁକୁ ବହୁତ କମ୍ ଯିବା ଆସିବା। ତେଣୁ ବିକାଶ ଭାଇଙ୍କ ବିଷୟରେ ଅଳ୍ପ ବହୁତ ବହୁତ ଶୁଣିଥିଲି, ଶୁଣିଥିଲି ଯେ ସିଏ ଆମ ଗାଁରେ ନିଶ୍ଚିତ ଭାବରେ ଉନ୍ନତି ଆଣିବେ, ତେଣୁ ସମସ୍ତେ ତାଙ୍କରି ସପୋର୍ଟରେ ତାଙ୍କୁ ଭୋଟ ଦେଇକି ସରପଞ୍ଚ ଭାବରେ ତାଙ୍କୁ ଜିତେଇ ଆଣିଲେ। ଗାଁରେ ପଶୁ ପଶୁ ଦେଖିଲି ଗାଁ ଛକରେ ଥିବା ବସ୍ଷ୍ଟାଣ୍ଡଟି ସମ୍ପୂର୍ଣ୍ଣ ଭାବରେ ନୂଆ ହୋଇଯାଇଛି, ଗାଁ ରାସ୍ତା ବି ଧୀରେ ଧୀରେ କାମ ହେବା ଆରମ୍ଭ ହେଲାଣି, ଖାଲ ଢିପ ଯେତେ ସବୁ ରହିଥିଲା ସବୁ ଧୀରେ ଧୀରେ ସଜାଡ଼ି ହେବାରେ ଲାଗିଲାଣି, ଗାଁର ସ୍କୁଲକୁ ମଧ୍ୟ ଉନ୍ନତିକରଣ କରାଯାଉଛି, କାହା ଘରେ ଆଉ ପାଣିର ସମସ୍ୟା ନାହିଁ, ପ୍ରତି ପାଞ୍ଚଟି ଘରକୁ ଗୋଟିଏ ଗୋଟିଏ ଲେଖାଏଁ ଟ୍ୟୁବୱେଲ୍ ମଧ୍ୟ ଖଞ୍ଜି ଦେଇଛନ୍ତି ଆମର ବିକାଶ ଭାଇ, ଆମ ନୂଆ ସରପଞ୍ଚ। ତେବେ ଗାଁ ଭିତରକୁ ଯେତେବେଳେ ବଢ଼ିବାରେ ଲାଗିଲି ଦେଖିଲି ବିକାଶ ଭାଇ ବହୁତ କିଛି କାମ କରିବା ଆରମ୍ଭ କରିଦେଲେଣି, ମନକୁ ମନ ଭାରି ଖୁସି ହେଲି, ଭାବିଲି ଏଭଳି ଲୋକକୁ ଟିକେ ସପୋର୍ଟ ଜଣାଇବା ପାଇଁ ସାମାନ୍ୟ ଭୋଟଟିଏ ଦେବା ପାଇଁ ମୁଁ ଆସିପାରିଲିନି। ମନକୁ ମନ ନିଜକୁ ଟିକେ ଗାଳି କଲି, ତାପରେ ହସି ଦେଇକି ବିକାଶ ଭାଇଙ୍କର ଗୁଣ ଗାଇ ଗାଇ ଘରକୁ ପଳେଇଲି। ସେଇଦିନ ଖରାବେଳେ ଯେତେବେଳେ ଗାଁ ମୁଣ୍ଡକୁ ଗଲି ଦେଖିଲି ଗାଁ ମୁଣ୍ଡରେ ଗୋଟିଏ ଚମତ୍କାର ଜଳଛତ୍ର ଖୋଲାଯାଇଛି, ଜଳଛତ୍ର ପାଖରେ କିଛି ଜଳଖିଆ ମଧ୍ୟ ଗରିବ ଗୁରୁବାଙ୍କୁ ଦିଆଯାଉଛି। ରାସ୍ତାଘାଟରେ ଯେତେ ସବୁ ପଥିକ ଖରା ଗରମରେ ବ୍ୟତିବ୍ୟସ୍ତ ହୋଇପଡ଼ୁଥାନ୍ତି, ତାଙ୍କୁ ନିଜେ ବିକାଶ ଭାଇ ନିଜ ହାତରେ ଘୋଳ ଦହି ଟିକେ ଥଣ୍ଡା ପାଣି ଟିକେ ପିଇବାକୁ ଦେଉଥାନ୍ତି, ଯାହାକୁ ଭୋକ ଲାଗୁଥାଏ ତାଙ୍କୁ ଖାଇବାକୁ ଟିକେ ଦେଉଥାନ୍ତି। ଧନୀ ଗରିବ ତାଙ୍କ ପାଖରେ କିଛି ବାଛ ବିଚାର ନଥିଲା। ସତରେ ଭାରତ ଭଳି ଗୋଟିଏ ଗଣତାନ୍ତ୍ରିକ ରାଷ୍ଟ୍ରରେ ଏଭଳି କିଛି ନେତା ରହିଲେ କ'ଣ ଆମ ଦେଶ ସୁଧୁରି ଯାଆନ୍ତାନି? ଆମ ଦେଶରେ ଏସବୁ ସମସ୍ୟା ରହନ୍ତା କ'ଣ ପାଇଁ? ଯାହା ହଉ, ବିକାଶ ଭାଇ କିଛି ନହେଲେ ବି ମୋ ଗାଁକୁ ତ ଉନ୍ନତ କରିଦେବେ। ତେବେ ଏଇ କଥା ଭାବି ଭାବି ବିକାଶ ଭାଇଙ୍କର ଗୁଣ ଗାଇ ଗାଇ ମୁଁ ପୁଣି ଘରକୁ ଫେରିଲି। ବହୁତ ଦିନ ଗାଁରେ ରହିବା ପରେ ଛୁଟି ସରିଗଲା, ତେଣୁ ଚାକିରିରେ ଜଏନ୍ କରିବା ପାଇଁ ମୁଁ ପୁଣି ଥରେ ସହରକୁ ପଳେଇ ଆସିଲି। ଏମିତି ଦିନେ ଖରାରେ ଯାଉ ଯାଉ ଖୁବ୍ ଶୋଷ ଲାଗିଲା, ତେଣୁ ଗୋଟିଏ ଜଳଛତ୍ର ପାଖରେ ଅଟକିକି ମୁଁ ପାଣି ପିଉଥାଏ। ପାଖରେ ଦେଖିଲି ଗୋଟେ ବୁଢ଼ୀ ଲୋକକୁ କେହି ଜଣେ ବହୁତ ଜୋରରେ ପାଟି କରୁଥାନ୍ତି, "କଳା ଏଠୁ, ତୋ ଭଳିଆ ବୁଢ଼ୀ ମୋତେ ଛୁଇଁଲା କେମିତି? ଦେଖୁଛୁ ମୋ ସଫା ସାର୍ଟଟାକୁ କେମିତି ଛୁଇଁକି ମଳି କରିଦେଲୁ? ଯା ଯା ଏଠୁ, ପଇସା ନବାକୁ ଚାଲି ଆସିଲା। ଖରା ଗରମ ଯଦି ଏତେ କାଟୁଛି, ଯାଉନୁ ତୋ ପୁଅ ବୋହୂଙ୍କୁ କହିବୁ ତତେ ଶାନ୍ତିରେ ଟିକେ ଥଣ୍ଡା ପାଣି ଦେବେ, ସେଇ ଥଣ୍ଡା ପାଣି ପିଇକି ମରିଯିବୁ?" କଥାଗୁଡ଼ିକ ମୋତେ ଭାରି ବାଧିଲା ବାଧିଲା ଭଳିଆ ଲାଗିଲା, କିନ୍ତୁ କଣ୍ଠ ସ୍ୱରଟା ଲାଗିଲା ଯେମିତି କେଉଁଠି ଗୋଟେ ଶୁଣିଛି। ପାଖକୁ ଯାଇ ଦେଖେ ତ ଗାଳି କରୁଥିବା ଲୋକଟି ବିକାଶ ଭାଇ, ଆଉ ଗାଳି ଖାଉଥିବା ସେଇ ବୃଦ୍ଧା ମହିଳାଟି ଅସହାୟ, ଖାଇବାକୁ ଦୁଇ ଦିନ ହେଲା ପାଇନଥିଲା, ପାଣି ଟୋପେ ପିଇବାକୁ ପାଉନଥିଲା, କାରଣ ଜଳଛତ୍ରରେ ଯଦି ସିଏ ପାଣି ଟିକିଏ ପିଇଦେବ ତେବେ ପାଣିଗୁଡ଼ା ମାରା ହୋଇଯିବନି, ସହରର ଏ ଧନୀ ଲୋକ ସେ ଜଳଛତ୍ରକୁ ଆସିବେ ତ? ଜଳଛତ୍ରଟି ଦେଇଥିବା ସେଇ ବଦାନ୍ୟ ବ୍ୟକ୍ତିଙ୍କର ମହତ ଉଦ୍ଦେଶ୍ୟଟି ରହିପାରିବ ତ? ବୁଢ଼ୀ ଆଖିରୁ ଲୁହ ପୋଛି ପୋଛି ସେମିତି ଖରା ଦାଉ ଦାଉରେ ଆଗକୁ ବଢ଼ିଗଲା, ଆଉ ବିକାଶ ଭାଇ ଆମର ସିଧାସଳଖ ତାଙ୍କ ଏସି କାର୍ରେ ବସିକି ଗାଁ ଆଡ଼େ ବୋଧେ ଚାଲିଗଲେ। ମୁଁ କିନ୍ତୁ ସେଇଠି ରହିଗଲି, ମନରେ ଖେଳୁଥାଏ ଅନେକ ପ୍ରଶ୍ନ। ଯେଉଁ ବିକାଶ ଭାଇକୁ ନେଇକି ମୁଁ ଆମ ଗାଁର ଉନ୍ନତିକରଣ ବିଷୟରେ ଭାବୁଥିଲି, ଯେଉଁ ବିକାଶ ଭାଇକୁ ଆମ ଗାଁର ଲୋକମାନେ ଏତେ ମାତ୍ରାରେ ଭଲ ପାଉଛନ୍ତି, ଯେଉଁ ବିକାଶ ଭାଇର ଗୋଟିଏ ଭିନ୍ନ ରଙ୍ଗ ଗୋଟିଏ ଭିନ୍ନ ଚେହେରା ମୁଁ ଗାଁରେ ଦେଖିଥିଲି, ସେ ବିକାଶ ଭାଇର ଏ ରୂପ କେଉଁଠୁ ଆସିଲା? ମଣିଷ କ'ଣ ଏଡ଼େ ଶୀଘ୍ର ନିଜ ମୁହଁରେ ପିନ୍ଧିଥିବା ସେଇ ମିଛ ମୁଖାଟାକୁ ଖୋଲି ଦେଇପାରେ? ମିଛ ମୁଖାଟି ବୋଧହୁଏ ହୃଦୟକୁ ଛୁଇଁ ଯାଇଥିଲା, କିନ୍ତୁ ଏହି ସତ ମୁଖାଟି ମନ ଭାଙ୍ଗିଦେଲା। ଆଜ୍ଞା, ଆଶା କରୁଛି ଆଜିର ଏହି ଛୋଟିଆ କାହାଣୀଟି ଆପଣଙ୍କୁ ଖୁବ୍ ଭଲ ଲାଗିଥିବ। ଯଦି ଭଲ ଲାଗିଛି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। କାହାଣୀଟି କାହାକୁ ବାଧିବା ଉଦ୍ଦେଶ୍ୟରେ କୁହାଯାଇ ନାହିଁ, କାହାଣୀଟି କେବଳ ଏଇ ଗୋଟିଏ କଥା ପାଇଁ କୁହାଯାଇଛି ଯେ ସମସ୍ତଙ୍କ ପ୍ରତି ଭଲ ପାଇବା ନିହାତି ରହିବା ଆବଶ୍ୟକ। ହୁଏତ ଆଜି ସେହି ସିଚୁଏସନ୍ରେ ଆମେ ନାହାନ୍ତି, ଭାବନ୍ତୁ
जदि आमर कहीं निजे किंबा आमे सेमितिया सिचुएशन में पड़ा एमितिया गाली मन भांगी दबनी खरा ठारु बेसी तो ए गाली ही कष्ट देथिबो एमितिया सुंदर कहानी सहित आरजे सेनी पुणी थरे आपन को पाकु फेरी आसीबो भल पाइबा दउथिबे 91.9 सिद्धार्थ एफएम रो फेसबुक पेज को लाइक फॉलो शेयर करिया सहित आरजे सेनी रो फेसबुक पेज को लाइक फॉलो शेयर करिवे रहिली नमस्कार।